sweet. You phone good to कौन है लापा? तो ते क्या कोई इतना चलो कोने को मॉडल करी बाको? पापा से जमी टा आमे किने बोल ठीक ही इतना? सर, बोल डामर, से जमी हो ची मुन्ना भाई एरिया रे, हे, तो पकड़े उठी ची, क्या ची तो पकड़े? मुझे काज, बता कुछ, सुन, चलो सीधा मो बाकु चले आ, इस तल पकड़े रचना नहीं, लोड रचना नहीं, चेक कर। ओ बापा, आपन अजथा काई टेंशन हो चुके, पिस्तल मोर फुल लोड अछि, आपन अपेक्षा करंतु मु सांगे सांगे जाई पहुंचु। नेखा नकोटा को मारी देलु से कर को एबे डायरेक्ट तो पुआ को मारी देबी ए मुन्ना भाई हां मुन्ना भाई मोक तो सुन हां सुन तो का मु तो प्रवेश हां ए मुन्ना भाई अरे सुन मोक तो मोक छाते चाली दे मो को मुन्ना भाई पुआ को छा दे के सुन पापा मते बचा पापा पापा ए माने मते मारी पके मते बचा पापा पापा अरे ये बिलई ने का कौन होची बाघ पुटा हां जितु कौन आउतरे फेरी आसीबो उड़ी से आव पूर्णा आराम रे ऊपर को पळेइबो मो शत्रु बंची रहिबा दरकार पूर्णा तू मते कौन दे देलु ओ छाती रे कुराड़ी मारी देलु तू भी तो आखिर लो सुखी बाकु दे दिनी ए जी तू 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 जमा चिंता करना उ तते कथा दउ छी ता आखिर मु लो सुखी बाकु देबिनी रे देबिनी मो रुद्र प्रताप रुद्र प्रताप तार को पुओ अछि जे तू तक मारी वो अच्छी अच्छी जो पुओ टू अधिका ता जीवन टू अधिका जने अच्छी किए सीए होची तार गोटाए मात्र भौणी बबली अबे काहे के मदेम दिने
ନେଇକି ଆସିଲ ଯୋଉଠୁ ଆଣିଛ ସେଇଠି ନେଇ ଛାଡ଼ି ଦେଇ ଆସ ନହେଲେ ଗୋଟେ ବି ଏଠୁ ବଞ୍ଚିକି ଯାଇପାରିବନି ଆରେ ଦେଖ ରେ ଦେଖ ଦେଖ ମୋ ସୁନା ଭଉଣୀ ଆଜିକାଲି ଟିକେ ଟିକେ କଥାରେ କେତେ ରାଗି ଯାଉଛି ଏ ମା ଏଡ଼େ ଜୋରରେ ଚିଲଉଛୁ ତଣ୍ଟି ଶୁଖି ଯାଉଥିବ ନାଇଁ ଏଇଟା ଟିକେ ପିଇ ଦେ ତଣ୍ଟି ଓଦା ହେଇଯିବ ବଳ ବଢିଯିବ ତାପରେ ଆହୁରି ଜୋରରେ ଚିଲି ଭାଇ ମୁଁ ଜାଣିଥିଲି ତମେ ହେଇଥିବ ବୁଝା ସୁଝା କରି ଆଣିବା ପାଇଁ ଭାଇ ଆମ କଥା ଶୁଣିବାକୁ ସେ ଫୁର୍ସତ ଦେଲେ ତ କାହିଁକି ଦେଇଥାନ୍ତି ଭାଇ ମତେ ଜଲ୍ଦି ନେଇ ଛାଡ଼ି ଦେଇ ଆସ ଆଉ ମାସେ ରହିଲା ମୋର ଥର୍ଡ ସେମିଷ୍ଟର ପରୀକ୍ଷା ଆବେ ହେ ବବ୍ଲି ମ୍ୟାଡାମ କଣ ସିମେଣ୍ଟ କଥା କହୁଛନ୍ତି କେଡେ ମୂର୍ଖଟା କିରେ ବିଲ୍ଡର ଭଉଣୀ ସିମେଣ୍ଟ କଥା କହିବନି ତ ଆଉ କଣ ଷ୍ଟପ୍ ବ୍ଲାଡି ଇଲିଟ୍ରେଟ୍ସ ଆବେ ହେ ଶୁଣିଲ ଟି ମୋ ଭଉଣୀ କିରେ ବଢିଆ ଇଂଲିଶ କହୁଛି ଓ ବଡବା କାନର ପଇଲା ମୋ ଅସୁବିଧାଟା ବୁଝୁନ କାହିଁକି ସବୁ କଥା ଲାଇଟଲି ନଉଛ ତୁ ଆଗଟା ନେଲୁ ଆଲୋ ତୁ ଭଲ କି ଜାଣିଛୁ ତୁ ହଉଛୁ ମୋ ଜୀବନ ଆଉ ତୁ ଏ କଥା ବି ଜାଣିଛୁ ମୋ କାମ ସବୁ କ'ଣ ମୋ କାମରେ ବନ୍ଧୁ କମ୍ ଶତ୍ରୁ ବେଶୀ ଯେଉଁ ଶତ୍ରୁ ମୋ ସାମ୍ନା ନ କରିପାରିଲା ସିଏ ମୋ ଦୁର୍ବଳତା ଖୋଜିଲା ଆଉ ତୁ ହଉଛୁ ମୋର ସବୁଠୁ ବଡ଼ ଦୁର୍ବଳତା ଜାଣିଛି ଭାଇ ହେଲେ ମୋ ପରୀକ୍ଷା ପରୀକ୍ଷା ନ ଉଠ ଏ ନା ମାନେ ଏଇଠି ମୋ ଘରେ ପରୀକ୍ଷା ହବ କାଗଜ କଲମ ଆସିବ ମାଷ୍ଟର ସବୁ ଧାଡ଼ି ବାନ୍ଧିକି ଆସିବେ ମୋ ଘେଲି ଭଉଣୀ ଏଇଠି ତା ପରୀକ୍ଷା ଦବ ହେଲେ ୟା ପରଠୁ ଏ ଘର ବାହାରକୁ ନ ଯିବ ଫାଇନାଲ ଫାଇନାଲ ଭାଉଜ ଶୁଣୁଛ ଭାଉଜ କହିଦେଲେ ଫାଇନାଲ ମୁଁ କଣ ଗୋଟେ କହିଦି ଏଠି ଜେଲଖାନାରେ ରହିଲା ଭଳିଆ ରହିବି ଦେଖ ବବ୍ଲି ତମ ଭାଇ ଭଉଣୀଙ୍କ ମାମଲା ଭିତରେ ମୋ ବାବା ଜମାରୁ ପଶିବିନି ତମେ ତ ତମ ଭାଇଙ୍କୁ ଜାଣିଛ ସିଏ ଥରେ ଫାଇନାଲ କରିଦେଲେ ମାନେ ସ୍ୱୟଂ ବ୍ରହ୍ମା ବି ଆସି ପହଞ୍ଚିଗଲେ ତାକୁ ଜମାରୁ ବଦଳେଇ ପାରିବେ ନାହିଁ ମୁଁ କଣ କରିବି କୁହ କେତେ ଦିନ ଏ ଜେଲ ଭିତରେ ରଖିବେ ଏଠୁ ବି ତାଙ୍କ ଭଉଣୀକୁ କିଏ ଯଦି ଉଠେଇ ନେଇଯାଏ ତ ଆବେ ସେମିତିକା ପୁଅ ଏ ଦୁନିଆରେ ଜନ୍ମ ହେଇନାହିଁ ତତେ ଯିଏ ଉଠେଇ ନବ ତାକୁ ମୁଁ ଏ ଦୁନିଆରୁ ଉଠେଇ ନେବି ଆପଣ ତାକୁ କାହିଁକି ଡରୁଛନ୍ତି ଆମେ କ'ଣ ଏଠି ଖାଲିଟାରେ ମାଟିଆ ପୋଷାକ ପିନ୍ଧି ଛିଡ଼ା ହେଇଛୁ ଆପଣ ଆପଣଙ୍କ କାମ ନିର୍ଭର କରନ୍ତୁ ଯାହା ହଉ ଏତେଦିନ ପରେ ମୁଁ ଭଲ ପୋଲିସ ଦେଖୁଛି ତା ମାନେ ସେ ଏରିଆରେ ମୋର ଜମାରୁ ଭୟ ନାହିଁ ଆମକୁ ଆମ କମିଶନଟା ଦରକାର ଜାଣିଛନ୍ତି ତ ଆମର ଟିକେ ଦରମା କମ ଆଉ ଏ ତମେ ସେଥିପାଇଁ ଜମାରୁ ଚିନ୍ତା କର ନା ତମେ ଦି ଜଣ ମୋ କାମ କଲେ ମୁଁ ତମ କାମ କରିବି ଆରେ ଅନେଇଛି କ'ଣ ଦେ ଏଇ ରଖ 500,000 ଟଙ୍କା ରଖନ୍ତୁ ରଖନ୍ତୁ ଏଇ ଆମ ଡିସିପି ସାହେବ ଆସିଲେ ଡିସିପି ଲୁଚେଇ ଦେବି ହବେ ଡରନ୍ତୁନି ଆଜ୍ଞା ସିଏ ବି ଆମ ଭଳି ଜଣେ ଭଦ୍ର ଲୋକ ତମ ଡିସିପି ତ ପୁରା ହିରୋଙ୍କ ଭଳିଆ ସ୍ମାର୍ଟ ଲାଗୁଛନ୍ତି ଆଇପିଏସ୍ ଅଫିସର ପରା ସ୍ମାର୍ଟ ଲାଗନ୍ତିନି ସାର୍ ଇନ୍ସପେକ୍ଟର ଡିଲ୍ ଫାଇନାଲ ହେଇଗଲା ସାର୍ କିନ୍ ଜାଣିଲା ଆମ ଡିଲ୍ କଥା ଶଟ୍ ଅପ୍ ଆଜେ ବାଜେ କଥା ଛାଡ ଯା ଦବା କଥା ଜଲ୍ଦି ଦେ ଓହୋ ଜମାର ସାର୍ ଆପଣ ବ୍ୟସ୍ତ ହୁଅନ୍ତୁନି ଆରେ ଦେ ସାର୍ ନିଅନ୍ତୁ ପୁରା 500,000 ଟଙ୍କା ଠିକ ଅଛି ଚାଲ ରେ ଫଲୋ ମି ସାର୍ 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 ଏଥର ମୁଁ କାମ ଆରମ୍ଭ କରିପାରିବି ତ ହଁ ସିଓର ପିଠିରେ ତେଲ ମାଲିସ କରି କାମଟା ଜଲ୍ଦି ଆରମ୍ଭ କରିଦେ ଯା ଚାଲ ସାର୍ ବୁଝିପାରିଲିନି ଏ ଜାଗା ସବୁ ମୁନ୍ନା ଭାଇର ଚାଲ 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 ମଣ୍ଟୁ ଏଇ ନେ ତ 47,00,000 ଆଉ ଏଇ 50,000 ଟଙ୍କା ଆମର ଆଜି ରାତିରେ ବିୟର ତନ୍ଦୁରୀ ଆଉ ଏବେ ମଣ୍ଟି ସେପଟେ ଦେଖିଲୁ କିଏ ଆବେ ମଣ୍ଟୁ ତୁ ଏ ଟଙ୍କା ନେଇକି ଯା ମୁଁ ୟାକୁ ଦେଖୁଛି ଆବେ ତୁ ଯାଉନୁ କ'ଣ ବେ ଆବେ ଯା ବେ ମିଷ୍ଟର ସ୍ମାର୍ଟ ଆଇପିଏସ୍ ଅଫିସର ସରି ମିଷ୍ଟର ଡୁପ୍ଲିକେଟ୍ ଆଇପିଏସ୍ ଅଫିସର ଏ ତୁ ମୋ ସାଙ୍ଗର ବାବା ଠକେଇ 47,00,000 ଟଙ୍କା ନେଇ ଯାଇଥିଲୁ
₹50,000 चाल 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 सोना शेष को पिस्तौल टा भी नकल हबार थिला अबे दौड़ो बे अबे पड़ा बे अरे चोर पछर सिना पुलिस गोड़ांती एटी पुलिस पछर चोर गोड़ौची कौन जुग आसी गला अबे सबे अबे सठी कौन करछ हमें पा एठी अछो अबे मूर्ख मरिबु ना को अबे दौड़ो बा दस्खत कर दियंतु आ पुओ को नहीं जातु मोर एटि पुओ फोके नाती एगुडा को क्रिमिनल हाजत रहंतु पुरंदर बाबू काहे कि हमकु एमिते हैरान करचंती मासु को 10 थरो तो एमान एमिते हाजत रे पसुचंती आ आपण आसी जमानत रे नउचंती आ आज काहे कि मना करचंती नाही आज्ञा मु थकी गलेनी से माने एथि रहंतु भलो घर को नेले मोर तो लाभ किछि हबनी उल्टा अन्न ढंग सब एई तो सरकारी खाना मिल जाउची सेने एठी रुहंतु ह सेमान को खाइबा खर्च पछे आपण आमठु नै जाउथिबे हेले सेमान को एठु ननेले सेमान हम को सुई बसै देबेनी ठीक अछि आपण को मुह को चाहि एथरे दस्तखत कर दउची आ मते केबे डाकिबेनी कुरांगर कुटीघर